ଥିଏଟରରେ ଲିଓର କ୍ରେଜ୍ ରିଲିଜ୍ର ଦୁଇ ଦିନରେ 100 କୋଟି କ୍ଲବ୍ରେ ସାମିଲ। ବିଜୟଙ୍କ ମୁଭି ଦେଖି ଥିଏଟରରେ କଲେ ଏନ୍ଗେଜମେଣ୍ଟ। କପଲ କହିଲେ ବିଜୟ ଆମ ପାଇଁ ସବୁକିଛି। ରିଲିଜ୍ ହୋଇଛି ସାଉଥର ମୋଷ୍ଟ ଆୱେଟେଡ୍ ଫିଲ୍ମ ଲିଓ, ଯାହାକୁ ଦେଖିବା ପାଇଁ ଥିଏଟରରେ ଦର୍ଶକଙ୍କ ପ୍ରବଳ ଭିଡ଼। ଆକ୍ସନ୍ ଥ୍ରୀଲର ଫିଲ୍ମ ଲିଓ ଫ୍ୟାନ୍ମାନଙ୍କୁ ଦିବାନା କରିଦେଇଛି। ବିଭିନ୍ନ ପ୍ଲାଟଫର୍ମରେ ଏହି ଫିଲ୍ମକୁ ଭୁରି ଭୁରି ପ୍ରଶଂସା କରାଯାଉଛି। କିଛି ଲୋକ ଏହାକୁ ପୂର୍ବରୁ ବ୍ଲକ୍ବଷ୍ଟର ବୋଲି କହୁଥିବା ବେଳେ ଅନେକ ଏହାକୁ ବିଜୟଙ୍କ ସୁପରହିଟ୍ ମୁଭି ବୋଲି କହିଛନ୍ତି। ତେବେ ରିଲିଜ୍ର ଦୁଇ ଦିନରେ ହିଁ ଏହି ଫିଲ୍ମ 100 କୋଟି କ୍ଲବ୍ରେ ସାମିଲ ହୋଇଛି। ତାମିଲନାଡୁ ବ୍ୟତୀତ ବିଜୟଙ୍କ ଫ୍ୟାନ୍ମାନେ ସବୁଆଡ଼ୁ ଫିଲ୍ମ ଦେଖିବା ପାଇଁ ଥିଏଟରରେ ପହଞ୍ଚି ସେଲିବ୍ରେଟ୍ କରିଛନ୍ତି। ଏହି ସମୟ ମଧ୍ୟରେ ଏକ ଭିଡିଓ ଇନ୍ଷ୍ଟାରେ ଏବେ ଭାଇରାଲ ହୋଇଛି, ଯାହା ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେନି। ବିଜୟଙ୍କୁ ଫ୍ୟାନ୍ମାନେ ଏତେ ଅଧିକ ଭଲ ପାଆନ୍ତି, ତାଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ। କହିବାକୁ ଗଲେ ତାମିଲନାଡୁର ପୁଡୁକୋଟାଇ ଥିଏଟରରେ ଲିଓର ସ୍କ୍ରିନିଂ ଜୋରସୋରରେ ଚାଲିଥିଲା। ଏହି ସମୟରେ ଅଭିନେତା ବିଜୟଙ୍କ ଫ୍ୟାନ୍ମାନେ ଏକ ଥିଏଟରରେ ଏନ୍ଗେଜମେଣ୍ଟ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏହି ସୁଇଟ୍ କପଲଙ୍କ ନାମ ଭେଙ୍କଟେଶ ଏବଂ ମଞ୍ଜୁଳା ବୋଲି କୁହାଯାଉଛି। ଉଭୟଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେମାନେ ପରସ୍ପରର ବେକରେ ଏକ ଫୁଲମାଳ ଲଗାଇ ସିନେମା ହଲ୍ ଭିତରେ ରିଙ୍ଗ ପିନ୍ଧିଛନ୍ତି। ଉଭୟ ମଧ୍ୟ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ସୁନ୍ଦର ପୋଷାକ ପିନ୍ଧିଥିଲେ। ସିନେମା ହଲ୍ରେ ଏପରି ଏନ୍ଗେଜମେଣ୍ଟ କରିଥିବାରୁ ଭେଙ୍କଟେଶ କହିଛନ୍ତି, ମୋ ପାଇଁ ବିଜୟ ସବୁକିଛି, ତେଣୁ ମୁଁ ତାଙ୍କ ଉପସ୍ଥିତିରେ ଏନ୍ଗେଜମେଣ୍ଟ କଲି। ମୁଁ ଗତ 8 ମାସ ପାଇଁ ଏହି ଦିନକୁ ଅପେକ୍ଷା କରିଥିଲି। ଆସନ୍ତାକାଲି ଆମେ ପେରୁମାଲ ମନ୍ଦିରରେ ବିବାହ କରିବୁ। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।